ଆପଣଙ୍କ ଫାଷ୍ଟ ଟପିକ ସବ ଟପିକ ରହିବ ଯେ what is physical education. ତାହେଲେ ପ୍ରଥମ ହିଁ ଆପଣଙ୍କ କ୍ୱେଶ୍ଚିନ୍ ଆସିବ ଯେ ଫିଜିକାଲ ଏଜୁକେସନ କଣ? ଯଦି ଆପଣ ଗୋଟେ ଫିଜିକାଲ ଏଜୁକେସନ ଟିଚର ହବାକୁ ଚାହୁଁଛନ୍ତି, ଜଣେ ଆପଣଙ୍କୁ ପଚାରିଦେଲା ଯେ ଆପଣଙ୍କ ଫିଜିକାଲ ଏଜୁକେସନ ସେଟା କଣ, ସେଟା କୋଉ ସବଜେକ୍ଟ? ଆମେ ତ ଫିଜିକ୍ସ ଶୁଣିଛୁ, କେମିଷ୍ଟ୍ରି ଶୁଣିଛୁ, ମ୍ୟାଥ ଶୁଣିଛୁ, ଏଇଭଳିଆ ସବଜେକ୍ଟ ଶୁଣିଛୁ, ହିଷ୍ଟ୍ରି, ଜୋଗ୍ରାଫି, କିନ୍ତୁ ଫିଜିକାଲ ଏଜୁକେସନ କଣ? ତାହେଲେ ଫିଜିକାଲ ଏଜୁକେସନ ବିଷୟରେ ଆମେ ଜାଣିବା, ପୁରା ଡିଟେଲ୍ସ ପଢିବା, ତା ବିଷୟରେ ଆମେ ୱାର୍ଡ ଟୁ ୱାର୍ଡ ସମସ୍ତ ସବୁ କିଛି ବୁଝିବାକୁ ଚେଷ୍ଟା କରିବା, କିଛି ବି ଡାଉଟ ରହିବନି। ଆପଣ ଥରେ ଖାଲି କ୍ଲାସ ଟା ମନରେ ଧ୍ୟାନ ଦେଇ ଶୁଣନ୍ତୁ। 15-20 ଦିନ ପରେ ଆପଣ ଯଦି କିଛି ବି ଜାଣିନାହାନ୍ତି, ଫିଜିକାଲ ଏଜୁକେସନ ଜିରୋ, ପୁରା ନଲେଜ ଆପଣଙ୍କ କିଛି ବି ନାହିଁ, ଦେନ୍ ବି ଆପଣ କଣ କରିପାରିବେ ନା ଫିଜିକାଲ ଏଜୁକେସନ ବୁଝିପାରିବେ। ଏତିକି ତ ଆମର ଅଛି। ଆପଣ ଯଦି ଫିଜିକାଲ ଏଜୁକେସନ ୟା ପୂର୍ବରୁ କିଛି ବି ଜାଣିନାହାନ୍ତି, ତଥାପି ଆପଣ କଣ କରିପାରିବେ ନା ଏଇ କ୍ଲାସ ଥ୍ରୁରୁ ଆପଣ ବୁଝିପାରିବେ। ତାହେଲେ ସେ ପଚାରିଲେ what is physical education ବା ଶାରୀରିକ ଶିକ୍ଷା କଣ? ଫିଜିକାଲ ଏଜୁକେସନ ଓଡିଆ କଣ ନା ଶାରୀରିକ ଶିକ୍ଷା। ତାହେଲେ ଶରୀର ସମ୍ବନ୍ଧୀୟ ଜ୍ଞାନ, ଗୋଟେ ବେସିକ ବୁଝିବାକୁ ଗଲେ ଶରୀର ସମ୍ବନ୍ଧୀୟ ଜ୍ଞାନକୁ ଆମର ଫିଜିକାଲ ଏଜୁକେସନ କୁହାହବ। ତାର ଡେଫିନେସନ କଣ ରହିଲା? Physical education is an academic subject that involves teaching and learning about physical activity, movement, fitness, sports, health and wellness. ତାହେଲେ ଶାରୀରିକ ଶିକ୍ଷା କହିଲେ ସେ କଣ କହିଲା? ଶାରୀରିକ ଶିକ୍ଷା ଏକ ଶୈକ୍ଷିକ ବିଷୟ ଯାହାକି ଶାରୀରିକ ଗତିବିଧି, ଚଳପ୍ରଚଳ, ଆମର କ୍ଷମତା, କ୍ରୀଡ଼ା, ସ୍ୱାସ୍ଥ୍ୟ ତଥା କଲ୍ୟାଣ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରାଏ। ତାହେଲେ ଆପଣଙ୍କର ଫିଜିକାଲ ଆକ୍ଟିଭିଟି କହିଲେ ଆପଣଙ୍କର ଶାରୀରିକ ଗତିବିଧି, ମୁଭମେଣ୍ଟ କହିଲେ ଆପଣଙ୍କ ଚଳପ୍ରଚଳ, ତା ସହିତ ଆପଣଙ୍କର ସ୍ପୋର୍ଟସ କହିଲେ କ୍ରୀଡ଼ା ଆପଣ ଜାଣିଛନ୍ତି, ଆଉ ହେଲ୍ଥ ଆଣ୍ଡ ୱେଲନେସ କହିଲେ ସ୍ୱାସ୍ଥ୍ୟ ଓ କଲ୍ୟାଣ। ତାହେଲେ ଫିଜିକାଲ ଏଜୁକେସନ ଏଇ ସବୁ ବିଷୟରେ ଆମକୁ କଣ କରେ ନା ସମ୍ୟକ ଜ୍ଞାନ ପ୍ରଦାନ କରେ, ଏଇ ସବୁ ବିଷୟରେ ଜଣାଏ। ସେଥିପାଇଁ ଖାଲି ଫିଜିକାଲ ଏଜୁକେସନ ନାହିଁ ଯେ ଆମେ ଖାଲି ଖେଳିବା, ଖେଳକୁ ଆମର ଫିଜିକାଲ ଏଜୁକେସନ ଖାଲି କୁହାଯାଇ ପାରିବ ନାହିଁ। ଏଇ ସମସ୍ତ ଜିନିଷ ସେ କଣ କରାଏ ନା ସମସ୍ତ ଜିନିଷ ସମ୍ବନ୍ଧରେ ସମ୍ୟକ ଜ୍ଞାନ ବୁଝାଏ। It aims at the holistic development of an individual. Holistic development କହିଲେ କଣ ବୁଝାଯାଏ ନା ହୋଲିଷ୍ଟିକ ଡେଭଲପମେଣ୍ଟ କହିଲେ ଆମେ ସାମଗ୍ରିକ ବିକାଶ ବା ସାମଗ୍ରିକ ବିକାଶ ବା ସମ୍ପୂର୍ଣ୍ଣ ବିକାଶ, ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ବିକାଶ କରାଏ। ଖାଲି ନାଇଁ ଯେ ସେ ଫିଜିକାଲ ଏଜୁକେସନ କହିଲା ମାନେ ଫିଜିକାଲ ଶାରୀରିକ ଖାଲି ଶରୀରର ବୃଦ୍ଧି ଘଟାଇବ, ଶରୀର ଉନ୍ନତି ଘଟାଇବ ନାହିଁ। It aims at the holistic development of an individual physically, mentally, emotionally and socially. ତାହେଲେ ଫିଜିକାଲି କହିଲେ ତାହେଲେ ଶାରୀରିକ ଉନ୍ନତି ଘଟାଇବ, ମେଣ୍ଟାଲି କହିଲେ ମାନସିକ ଉନ୍ନତି ଘଟାଇବ, ଇମୋସନାଲି କହିଲେ ଆପଣଙ୍କ ଭାବନାତ୍ମକ ଉନ୍ନତି ଘଟାଇବ, ଆଣ୍ଡ ସୋସିଆଲି, ସୋସିଆଲି କହିଲେ ଆପଣଙ୍କ ସାମାଜିକ ଉନ୍ନତି ଘଟାଇବ। କେମିତି ଘଟାଇବ ଆଗକୁ ଅଛି କହିବି, କେମିତି ସାମାଜିକ ଉନ୍ନତି କେମିତି ଘଟାଉଛି, ଆପଣଙ୍କର ଭାବନାତ୍ମକ ଉନ୍ନତି କେମିତି ଘଟାଉଛି, ଆଉ ମେଣ୍ଟାଲି ଆଉ ଫିଜିକାଲି କେମିତି ଆପଣଙ୍କର ଉନ୍ନତି ଘଟାଉଛି, ସେ ଜିନିଷଟା ଆମେ ଆଗକୁ ପଢିବା। ତାପରେ ଦେଖି through structured physical activity. Structured physical activity ମାନେ ଗୋଟେ କଣ ନା ପ୍ଲାନିଂ ରେ, ଗୋଟେ ପ୍ଲାନିଂ ରେ ଗୋଟେ ଯୋଜନାରେ, ଯୋଜନା ଭିତ୍ତିକ ଭାବେ। ତାପରେ ଆସିଲା କୋର ଏଲିମେଣ୍ଟସ, କଣ କଣ ସବୁ କୋର ଏଲିମେଣ୍ଟସ ରହିଲା। ତାହେଲେ ଫାର୍ଷ୍ଟ ଆସିଲା development of motor skills and physical fitness. ତାହେଲେ development of motor skill, motor skills କହିଲେ କଣ ହେଲା ନା ମୋଟର ସ୍କିଲ୍ କହିଲେ ଆମେ ବୁଝିବା ଚଳପ୍ରଚଳ କରିବାର ବୃଦ୍ଧି, ଚଳପ୍ରଚଳ କରିବାର କୌଶଳରେ ବୃଦ୍ଧି। ମନେକର ଚଳପ୍ରଚଳ ମାନେ ଗୋଟେ ଜାଗାରୁ ଆପଣ ଆଉ ଗୋଟେ ଜାଗାକୁ ଯାଉଛନ୍ତି, କେମିତି ଆପଣ ଏଫିସିଏଣ୍ଟଲି ଯାଇପାରିବେ, ମାନେ କେତେ ଭଲ ଭାବରେ ଯାଇପାରିବେ, ଆପଣଙ୍କ ମୁଭମେଣ୍ଟ ଟା କେତେ ସ୍ମୁଥଲି ହବ, ସେ ସବୁ ଜିନିଷ ଆପଣଙ୍କର ଫିଜିକାଲ ଏଜୁକେସନ ଶିଖାଏ। ତାପରେ understanding the importance of health and active lifestyle. ତାହେଲେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜ୍ଞାନ ତଥା ସକ୍ରିୟ ଜୀବନ ଶୈଳୀର ଉପଯୋଗିତା ବିଷୟରେ ବି ଜ୍ଞାନ ଦିଏ। ତାହେଲେ ଆପଣଙ୍କର ହେଲ୍ଥ ବିଷୟରେ ମାନେ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜ୍ଞାନ ଦିଏ, ତାହା ସହିତ ଆକ୍ଟିଭ ଲାଇଫଷ୍ଟାଇଲ ଆପଣଙ୍କର ସକ୍ରିୟ ଜୀବନ ଶୈଳୀ, କେମିତି ଆପଣ ଆକ୍ଟିଭଲି ଆପଣ କଣ କରିପାରିବେ, ଲାଇଫ ଟାକୁ ବଞ୍ଚି ପାରିବେ, ସେ ସବୁ ଜିନିଷ ଆପଣଙ୍କୁ ଶିଖାଏ କିଏ ନା ଫିଜିକାଲ ଏଜୁକେସନ। ତାର learning rules, strategies and ethics of sports and games. ତାହେଲେ ଆଉ କଣ ଶିଖାଏ ସବୁ ନା ଖେଳର ନିୟମ, ରୁଲ୍ସ ମାନେ ଖେଳର ନିୟମ, ଷ୍ଟ୍ରାଟେଜିସ୍ ମାନେ ଯୋଜନା, and ethics of sports and games. ତାହେଲେ ethics of sports and games ମାନେ କ୍ରୀଡ଼ାର ରୀତିନୀତି ବିଷୟରେ ସେ ବୁଝାଏ। ତାପରେ building social skills like team work, leadership and cooperation. ତାପରେ ଆଉ କଣ କଣ ସବୁ ବିଲ୍ଡ କରାଏ, ମାନେ ଆଉ କଣ କଣ ସବୁ ବୃଦ୍ଧି କରାଏ ନା ଆପଣଙ୍କର ଟିମ୍ ୱାର୍କ, କେମିତି ଆପଣ ଦଳଗତ ହୋଇକିନା କାମ କରିବେ, ନାହିଁ ଯେ ମୁଁ ସେଲଫିସ ହେଇକି ସ୍ୱାର୍ଥପର ହେଇକି ମୁଁ ନିଜ ପାଇଁ କାମ କରିବି। ଦଳଗତ, ଦଳର କେମିତି ଉନ୍ନତି ହବ ସେଇଟାକୁ କୁହନ୍ତି ଟିମ୍ ୱାର୍କ, ମିଶିକି କେମିତି କାମ କରିବା। ଲିଡରସିପ, ଆପଣଙ୍କ ପ୍ରତିନିଧିତ୍ୱ କରିବାର କ୍ଷମତା, ଆପଣ କେମିତି ଗୋଟେ ଜଣେ ଭଲ ପ୍ରତିନିଧି ହେଇପାରିବେ, ସେଇଟା ଆପଣ ଲିଡରସିପ କୁହାଯାଏ। ଆଣ୍ଡ କୋଅପରେସନ, କୋଅପରେସନ କଣ ହେଲା କିଛି ପଚାରିଲେ? ଆଣ୍ଡ କୋଅପରେସନ ମାନେ କଣ ହେଲା? ଭଏସ କଟୁଛି କାହାକୁ? ଆଜ୍ଞା ସାର୍, ଭଏସ କଟ ହଉଛି। ସାର୍, କ୍ଲିୟର ଆସୁଛି। ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ ଥିବ, ନେଟୱାର୍କ ପ୍ରୋବ୍ଲେମ ଆପଣଙ୍କ ଥିବ, ନହେଲେ କ୍ଲିୟର ଆସୁଛି ଭଏସ ସମସ୍ତଙ୍କୁ। ହେଲା, ତାହେଲେ ଟିକେ ନେଟୱାର୍କ ଟା ଚେକ୍ କରିଦିଅନ୍ତୁ। ତାହେଲେ ସେ କଣ କହିଲା ନା ଲିଡରସିପ ଆଣ୍ଡ କୋଅପରେସନ। କୋଅପରେସନ ମାନେ କଣ ହେଲା? ସହଯୋଗ, ମାନେ ଆପଣ ଜଣେ ଖାଲି ନିଜ ପାଇଁ କାମ ନ କରିକିନା ଅନ୍ୟକୁ ସହଯୋଗ କରିବା। ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ସାହାଯ୍ୟ କରିବେ, ମିଶିକି କେମିତି କାମ କରିବା। ମନେକର ଆପଣ କ୍ରିକେଟ ଖେଳୁଛନ୍ତି, ତାହେଲେ କ୍ରିକେଟ କଣ ଜଣେ ପ୍ଲେୟାର ଖେଳିକି ଜିତେଇ ଦବ କି ଫୁଟବଲ କଣ ଜଣେ ପ୍ଲେୟାର ଖେଳି ଜିତେଇ ଦବ? ଏଇ ସବୁ ଗେମ୍ସ କୁ କୁହନ୍ତି ଟିମ୍ ଗେମ୍ସ। ମାନେ ଗୋଟେ ଟିମ୍ ହେଲେ, ଟିମ୍ ମିଶିଲେ ହିଁ ଯାଇକିନା କଣ କରିବେ ନା ଗୋଟେ ୱିନିଂ ପୋଜିସନ କୁ ଯାଇପାରିବେ। ବିଜେତା କେମିତି ହେବେ? ଯଦି ଟିମ୍ ୱାର୍କ ଥିବ ଭଲ। ଖାଲି ଜଣେ ଭଲ ଖେଳିଦେଲେ ଆମେ କଣ କରିପାରିବାନି, ବିଜେତା ହେଇପାରିବା ନା। ତାପରେ ହେଲା fostering psychological benefits like stress relief and self discipline. ତାହେଲେ ସାଇକୋଲୋଜିକାଲ ମାନେ କଣ ହେଲା? ମେଣ୍ଟାଲ, ଯୋଉଟା କି ମାନସିକ ବା ମନସ୍ତାତ୍ତ୍ୱିକ। ତାହେଲେ ମନସ୍ତାତ୍ତ୍ୱିକ ଆପଣଙ୍କର ବେନିଫିଟ୍ସ ବା ଫାଇଦା ଆପଣଙ୍କୁ କଣ ପହଞ୍ଚାଏ ନା ଷ୍ଟ୍ରେସ ରିଲିଫ। ଆପଣଙ୍କୁ ଷ୍ଟ୍ରେସ ଲାଗୁଛି, ଯଦି ଆପଣ ଫିଜିକାଲ ଏଜୁକେସନ କିଛି ଫିଜିକାଲ ଆକ୍ଟିଭିଟିଜ କଲେ କି କିଛି ଖେଳିଲେ, ତାହେଲେ ଆପଣଙ୍କୁ ଷ୍ଟ୍ରେସ ଟା କଣ ହବ? ରିଲିଫ ହେଇଯିବ, ଷ୍ଟ୍ରେସ ଟା କମିଯିବ। ଆଣ୍ଡ ସେଲ୍ଫ ଡିସିପ୍ଲିନ, ଆଉ ନିଜେ ବି କେମିତି ଡିସିପ୍ଲିନ ହେଇଯିବେ, ନିଜେ କେମିତି ଶୃଙ୍ଖଳିତ ହେବେ। ଆପଣଙ୍କୁ କ୍ରୀଡା କହୁଛି, କ୍ରୀଡା ଯେତେବେଳେ ଖେଳୁଥିବେ ତାହେଲେ ଖେଳର ପ୍ରଥମେ ଆସିଲା ଆପଣଙ୍କ ଶୃଙ୍ଖଳା। ଯେମିତି ଆପଣ ଫିଜିକାଲ ଏଜୁକେସନ ଟିଚର ହେବେ, ତାହେଲେ ଆପଣଙ୍କୁ ସ୍କୁଲରେ କଣ ହବ ଯେ ଆପଣ ଶୃଙ୍ଖଳା ରକ୍ଷା କେମିତି କରିବେ, ଡିସିପ୍ଲିନ କେମିତି ରକ୍ଷା କରିବେ, ସେଇ ଜିନିଷଟା ଆମକୁ ଫିଜିକାଲ ଏଜୁକେସନ ପ୍ରଥମେ ଶିଖାଏ। ହେଲା, ତାପରେ ପଢିବା ନା broad perspective of physical education. ତାହେଲେ ଫିଜିକାଲ ଏଜୁକେସନ ର ବ୍ରଡ ପର୍ସପେକ୍ଟିଭ, ବ୍ରଡ ପର୍ସପେକ୍ଟିଭ ମାନେ ବିସ୍ତୃତ ବିବରଣୀ। ତାହେଲେ ଫିଜିକାଲ ଏଜୁକେସନ ଆପଣଙ୍କର କଣ ନା କମ୍ପ୍ରେସିଭ ନୁହେଁ। କମ୍ପ୍ରେସିଭ ମାନେ ତାର କିଛି ଛୋଟ ମତଲବ ନାହିଁ, ତାର ବହୁତ ବଡ ମତଲବ ଅଛି, ବଡ ମିନିଂ ଅଛି। ତାହେଲେ ସେ ବଡ ବା ବିସ୍ତୃତ ବିବରଣୀ କଣ ଅଛି? ତାହେଲେ ଫାର୍ଷ୍ଟ ଆସିଲା ଫିଜିକାଲ ଡେଭଲପମେଣ୍ଟ। ତାହେଲେ ଫିଜିକାଲ ଏଜୁକେସନ ମାନେ ଆପଣଙ୍କ ଫିଜିକାଲ ଡେଭଲପମେଣ୍ଟ ତ ହଉଥିବ, ଶାରୀରିକ ବିକାଶ ତ ହଉଥିବ। ତାହେଲେ ସେ ବିଷୟରେ ପଢିବା। ଆମ ଶାରୀରିକ ବିକାଶ କେମିତି କରାଉଛି ନା ଇମ୍ପ୍ରୁଭ୍ସ ବଡି ପୋସ୍ଚର। ତାହେଲେ ଆପଣଙ୍କ ବଡି ପୋସ୍ଚର ମାନେ କହିଲେ ଆପଣଙ୍କ ସଜ୍ଜା, ଯୋଉଟା ଆଲାଇନମେଣ୍ଟ କୁହନ୍ତି। ଆପଣ କେମିତି ସୋଲଡର ଟା ଆପଣଙ୍କ ଷ୍ଟ୍ରେଟ ରହିବ, ଆପଣ ହେଡ ଟା କେମିତି ଷ୍ଟ୍ରେଟ ରହିବ, ଆପଣ କେମିତି ଠିକ ସେ ସିଧା ଭାବରେ ଚାଲିପାରିବେ, ସିଧା ବସି ପାରିବେ, ସେ ସବୁ ଜିନିଷ ଆପଣ କଣ କୁହାହଉଛି ନା ପୋସ୍ଚର କୁହାହଉଛି। ତାହେଲେ ଆପଣଙ୍କର ଫିଜିକାଲ ଡେଭଲପମେଣ୍ଟ କେମିତି ହୁଏ ନା ଯଦି ଆପଣଙ୍କର ପୋସ୍ଚର ଟାକୁ ସେ ଠିକ କରାଏ। ତାପରେ ବାଲାନ୍ସ, ସନ୍ତୁଳନ ରକ୍ଷା କରିବା, ମାନେ ଆପଣଙ୍କର ଦୌଡୁଥିବେ, ଗୋଟେ ଗୋଟେ ପିଲା କଣ ଅଛନ୍ତି ଯେଉଁମାନେ ଫିଜିକାଲି ଆକ୍ଟିଭ ନୁହନ୍ତି, ସେଥିପାଇଁ ଯଦି ତାଙ୍କୁ ଟିକେ ଆପଣ ଦୌଡିବାକୁ କହିବେ ସେମାନେ ବାଲାନ୍ସ ରକ୍ଷା ନ କରିପାରି ଗଳି ପଡିବେ। ତାହେଲେ ଫିଜିକାଲ ଏଜୁକେସନ ଆମକୁ କଣ ଶିଖାଇବ ନା କେମିତି ବାଲାନ୍ସ ମେଣ୍ଟେନ କରିକି ଆମେ ଚାଲିବା, କି ଦୌଡିବା, କି କିଛି ଫିଜିକାଲ ଆକ୍ଟିଭିଟିଜ କରିବା। ତାପରେ ଆମର ଷ୍ଟ୍ରେନ୍ଥ କୁ ବଢାଏ, ଆମ ଶକ୍ତିକୁ ବଢାଏ। ତାପରେ ଏଜିଲିଟି ବା ଯୋଉଟା ଚପଳତା କୁହନ୍ତି ବା କ୍ଷିପ୍ରତା, ତାକୁ ବଢାଏ, ଫୁର୍ତ୍ତି ଯୋଉ ଜିନିଷଟା କହୁଛନ୍ତି। ତାପରେ ଫ୍ଲେକ୍ସିବିଲିଟି, ଆପଣଙ୍କ ନମନୀୟତାକୁ ବଢାଏ। And enhance fine and gross motor skills essential for daily activities। ତାହେଲେ fine and gross motor skills କହିଲେ ଆମେ କଣ ବୁଝିବା? ଏବେ ଖାଲି ଟିକେ ଜାଣିଥାନ୍ତୁ, ଆମେ ଆଗକୁ ଡିଟେଲ୍ସ ପଢିବା। ତାହେଲେ fine and gross motor skills କହିଲେ ଆମେ ବୁଝିବା, ଫାଇନ ମୋଟର ସ୍କିଲ୍ସ କହିଲେ ଆମେ ବୁଝିବା ଯୋଉଥିରେ କି ଆମ ଛୋଟ ମସଲ୍ସ ବା ଛୋଟ ମାଂସପେଶୀ ସେଥିରେ ବ୍ୟବହାର ହୁଏ। ଯଦି ମନେକର ଆପଣ ଲେଖିବା, ଯେତେବେଳେ ଆପଣ ଲେଖୁଛନ୍ତି ସେତେବେଳେ ଆପଣ ହାତର ମାଂସପେଶୀ ବ୍ୟବହାର ହଉଛି, ବେଶୀ ବଡ ବଡ ମାଂସପେଶୀ ୟୁଜ କରା ହଉନି। କିନ୍ତୁ ଯେତେବେଳେ ଆପଣ ଦୌଡୁଛନ୍ତି କିମ୍ବା ଆପଣ କଣ କରୁଛନ୍ତି କିଛି ଫିଜିକାଲ ଆକ୍ଟିଭିଟି କରୁଛନ୍ତି, ସେତେବେଳେ ଆପଣଙ୍କର ଜଙ୍ଘର ମସଲ୍ସ, ଆପଣଙ୍କ ଗୋଡର ମସଲ୍ସ, ମାନେ ମସଲ୍ସ ମାନେ ମାଂସପେଶୀ ସବୁ ବ୍ୟବହାର କରାଯାଉଛି, ବ୍ୟବହାର ହଉଛି। ତେବେ ସେଗୁଡା ସବୁ ବିଗ୍ ମସଲ ଆକ୍ଟିଭିଟିସ୍। ତାହେଲେ ଆପଣଙ୍କର ଫାଇନ ମୋଟର ଆକ୍ଟିଭିଟିସ୍ କଣ କଣ ଆସିବ? ଯେମିତି ଲେଖିବା ହବ, ପେଣ୍ଟିଂ କରିବା ହବ, ଏ ସବୁ ହବ ଆପଣଙ୍କର ଫାଇନ ମୋଟର ସ୍କିଲ୍ସ ବା ଫାଇନ ମୋଟର ଆକ୍ଟିଭିଟିସ୍। ତାପରେ ଆସିଲା କଣ ହେଲା ନା ମେଣ୍ଟାଲ ଡେଭଲପମେଣ୍ଟ। ଆମେ ଜାଣିଲେ ଫିଜିକାଲ ଏଜୁକେସନ କେବଳ ଖାଲି ଶାରୀରିକ ବିକାଶ କରେ ତା ନୁହେଁ, ଆପଣ ମାନସିକ ବିକାଶ ବି କରାଏ। ତାହେଲେ ମାନସିକ ବିକାଶ କେମିତି କରାଏ ନା ଇମ୍ପ୍ରୁଭ୍ସ କନସେନ୍ଟ୍ରେସନ। ତାହେଲେ ଆପଣଙ୍କର କନସେନ୍ଟ୍ରେସନ କହିଲେ ଏକାଗ୍ରତା। ଏକାଗ୍ରତାକୁ ବୃଦ୍ଧି କରାଏ। ଏକାଗ୍ରତାକୁ କେମିତି ବୃଦ୍ଧି କରାଏ ନା, ଆପଣ ଦେଖନ୍ତୁ, ଯଦି କିଛି ଫିଜିକାଲ ଆକ୍ଟିଭିଟି କରୁଛନ୍ତି, ତାହେଲେ ଆପଣଙ୍କର ମାଇଣ୍ଡ ଟା କଣ ହୁଏ ନା, ମାଇଣ୍ଡ ଟା ସବୁବେଳେ ଗୋଟେ ଆଡେ ଫୋକସ ରହେ। ଆପଣ ଫୁଟବଲ ଖେଳୁଛନ୍ତି, ତାହେଲେ ଆପଣଙ୍କର ଫୋକସ ରହିବ ମୁଁ ଗୋଲ କରିବି। ହେଲା, ତାହେଲେ ଆପଣଙ୍କର ମାଇଣ୍ଡ ଟା କଣ ହେଲା ନା, ଫୋକସ ରହିଲା, କନସେନଟ୍ରେଟ ହେଇକି ରହିଲା, ଆପଣଙ୍କର ଧ୍ୟାନରେ ରହିଲା ଯେ କେମିତି ମୁଁ ଗୋଲ କରିବି, ମୋର ସେଇଟା ହିଁ ଲକ୍ଷ୍ୟ। ତାପରେ ଡିସିସନ ମେକିଂ। ତାହେଲେ ଆପଣ କଣ କରିବେ? ନିଷ୍ପତ୍ତି ନେବାର କ୍ଷମତା ବି ବଢେଇବ। ଆପଣ ସାଙ୍ଗେ ସାଙ୍ଗେ, ଆପଣ ଯଦି କ୍ରିକେଟ ଖେଳିଥିବେ କି କୌଣସି ବି ସ୍ପୋର୍ଟସ ଖେଳିଥିବେ, ତାହେଲେ ଜାଣିଥିବେ ଯେ ଆପଣଙ୍କୁ at the moment game ଭିତରେ ବହୁତ ଏମିତି କିଛି ମୁହୂର୍ତ୍ତ ଆସେ, ଯୋଉଥିରେ କି ଆପଣଙ୍କୁ ନିଷ୍ପତ୍ତି ସାଙ୍ଗେ ସାଙ୍ଗେ ନେବାକୁ ପଡେ। ଯେମିତି ଏଇ ଓଭର କାହାକୁ ଦେବି, ଏଇ ଓଭର କାହାକୁ ବ୍ୟାଟିଂ ଛାଡିବି, ସେଇ ଜିନିଷଟା ବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନେବାକୁ ପଡେ। ତାହେଲେ ଡିସିସନ ମେକିଂ କାପାସିଟି ବି ଆପଣଙ୍କର ବଢାଇବ। କିଏ ନା physical education। And cognitive functions। Cognitive ମାନେ ରିଲେଟେଡ ଟୁ your mind, ଆପଣଙ୍କ ମନ ସହିତ ଜଡିତ। ତାହେଲେ ମନସ୍ତାତ୍ତ୍ୱିକର ବିକାଶ ବି ଆପଣଙ୍କୁ ଘଟାଏ। Help manage stress. Stress କୁ ସେ କେମିତି ମ୍ୟାନେଜ କରିପାରିବେ? ଷ୍ଟ୍ରେସ୍ ଆସୁଥିବ, କିନ୍ତୁ ଷ୍ଟ୍ରେସ୍ ମଧ୍ୟରେ ବି ଆପଣ କେମିତି କରିବେ ନା, ଆପଣ କାମ କେମିତି କରିଚାଲିବେ, କାମକୁ ଅବିରତ କରିଚାଲିବେ। ନା କି ଷ୍ଟ୍ରେସ୍ ଆସୁଛି, ମୋ କାମଟା ନ କରି ବସି ପଡିବି, ସେମିତି ନାହିଁ। ଷ୍ଟ୍ରେସ୍ କୁ କେମିତି ମ୍ୟାନେଜମେଣ୍ଟ କରିପାରିବେ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବି ଆପଣ ଶିଖାଇବ। ତାର ଆଂଜାଇଟି। ଆଂଜାଇଟି ମାନେ ସେଇଟା ଅଧିକ ଦିନ ଯଦି ଆପଣଙ୍କ ଷ୍ଟ୍ରେସ୍ ଟା ପଳେଇବ, ଯଦି ଗୋଟେ ସିଚୁଏସନରେ ଆପଣ କଣ ଲାଗେ, ନର୍ଭସ ଲାଗେ, ସେ ସେଇ ସେନ୍ସ ଅଫ ଫିଲିଂ ନର୍ଭସନେସ୍ ଟାକୁ କୁହନ୍ତି ଆଂଜାଇଟି। ତାହେଲେ ଆଂଜାଇଟି କୁ ଆପଣ କଣ କରିବ ନା, କମ କରିବ। And emotional balance through exercise। Emotional balance କେମିତି କରିବ ନା, ଯଦି ଆପଣଙ୍କର ଏକ୍ସରସାଇଜ କଲେ, ତାହେଲେ ଆପଣ ଭାବନା ଉପରେ ଆପଣ କଣ କରିପାରିବେ ନା, କଣ୍ଟ୍ରୋଲ କରିପାରିବେ ବା ନିୟନ୍ତ୍ରଣ ରକ୍ଷା କରିପାରିବେ। ତାପରେ 3 ନମ୍ବର ହେଲା ସୋସିଆଲ ଡେଭଲପମେଣ୍ଟ ବା ସାମାଜିକ ବିକାଶ। ସାମାଜିକ ବିକାଶ କେମିତି କରିପାରିବ ନା, encourages team work, leadership, cooperation and respect for others। ତାହେଲେ ସୋସିଆଲ ଡେଭଲପମେଣ୍ଟ ଆପଣଙ୍କର କେମିତି କରାଯାଇ ପାରିବ ନା, ଆପଣଙ୍କର ଟିମ୍ ୱାର୍କ କୁ ବଢେଇ ପାରିବ, ତା ସହିତ leadership, cooperation and respect for others। Team work କରି, ଯୋଉଟା କି ପୂର୍ବରୁ ମୁଁ କହିଛି ନା, ଗୋଟେ ଟିମ୍ ହେଇକି ଆପଣ କାମ କରିବେ। ଲିଡରସିପ କହିଲେ ଆପଣ ପ୍ରତିନିଧିତ୍ୱ କରିବାର କ୍ଷମତା, ପ୍ରତିନିଧି କରିବାର କ୍ଷମତା, ତାକୁ ସେଟା ବଢେଇବ। ତାପରେ କୋଅପରେସନ, ପରସ୍ପରକୁ ଆପଣ ସାହାଯ୍ୟ କରିବେ। And respect for others. Game ଆପଣଙ୍କୁ କଣ ଶିଖାଏ ନା, ପରସ୍ପର ପ୍ରତି ସମ୍ମାନ ବି ଦେବେ। ସେ ଆପଣଙ୍କ ଅପୋନେଣ୍ଟ ହେଲେ ବି ଆପଣ ତାକୁ ସମ୍ମାନ ଚକ୍ଷୁରେ ଦେଖିବେ। Teaches fair play, sportsmanship and conflict resolution। Fair play ମାନେ କଣ ହେଲା ନା, ଆପଣ କେମିତି କିଛି ଚିଟିଂ ବି କରିବେନି। କିଛି ଚିଟିଂ କରିବେ ମାନେ କିଛି ଫଲ ଆପଣଙ୍କର କିଛି ମାନେ କିଛି ଆପଣ ଗେମ୍ସ ରେ କଣ ହୁଅନ୍ତି, ଜିତିବା ପାଇଁ କଣ କରନ୍ତି ନା, କିଛି ଏମିତି ପନ୍ଥା ଅବଲମ୍ବନ କରନ୍ତି ଯୋଉଟା କି ରୁଲ ର ବାହାରେ ଥାଏ। ଆପଣ ରୁଲ ଆଉ ରେଗୁଲେସନ କୁ ମାନିକି ଚଳିବେ। ସେଇଟା ହଉଛି ଆପଣ କଣ ନା, ଫେୟାରନେସ୍ ବା ଫେୟାର ପ୍ଲେ। ଆଣ୍ଡ ସ୍ପୋର୍ଟସମ୍ୟାନସିପ। ସ୍ପୋର୍ଟସମ୍ୟାନସିପ କଣ କୁହାଯାଏ ନା, ଆପଣଙ୍କର ଖେଳଗତ ଭାବନା। ଖେଳଗତ ଭାବନା କହିଲେ ଆମେ କଣ ବୁଝିବା ନା, ଯଦି ଆପଣଙ୍କର ଅପୋନେଣ୍ଟ ଯଦି ପଏଣ୍ଟ କରିକି ଆପଣଙ୍କୁ ଲିଡ ନେଇଯାଉଛି କି ଅପୋନେଣ୍ଟ ଜିତିବା ସ୍ଥାନରେ ଅଛି, ସେ ଜିତିଲେ ବି ତାଙ୍କ ଉପରେ ଆପଣ ହିଂସା ଆଚରଣ କରିବେନି କି କିଛି ବି ଆପଣ ତାଙ୍କୁ କଣ କରିବେନି, କିଛି ବି ଆପଣଙ୍କର ଭର୍ବାଲ ଆବ୍ୟୁଜ ହଉ, ସେମିତି କିଛି କରିବେନି। ତାଙ୍କୁ ଆପଣ ସମ୍ମାନ ଦେବେ। ଆପଣ ହାରନ୍ତୁ ପଛେ, କିନ୍ତୁ ତଥାପି ଆପଣ ସମ୍ମାନ ଚକ୍ଷୁରେ ଆପଣ ଦେଖିବେ ସମସ୍ତଙ୍କୁ। ଆପଣଙ୍କର ସେ ରାଇଭାଲ ହେଲେ ବି ଆପଣ ତାକୁ ସମ୍ମାନ ଦେବେ। ସେଇଟା ହଉଛି ଆପଣ ସ୍ପୋର୍ଟସମ୍ୟାନସିପ, ଖେଳଗତ ଭାବନା। ଆଣ୍ଡ କନଫ୍ଲିକ୍ଟ ରିଜଲ୍ୟୁସନ। ଯଦି କିଛି ବିବାଦ ହେଇଯାଉଛି, ତାହେଲେ ଆପଣ ତାକୁ ରିଜଲ୍ୟୁସନ କରିବେ, ମାନେ ସଲ୍ଭ କରିବେ, ଆପଣ ତାର ସଲ୍ୟୁସନ ବାହାର କରିବେ। ତାହେଲେ ସେଇ ଜିନିଷଟା ଆପଣଙ୍କୁ ଶିଖଉଛି କେମିତି ନା, ସୋସିଆଲ ଡେଭଲପମେଣ୍ଟ ହେଲେ, ଆପଣ ଯଦି ଖେଳୁଛନ୍ତି, ତାହେଲେ ଆପଣ ଏଇ ସବୁ ଜିନିଷ ଆପଣ ହେଇପାରିବ। ତାପରେ ହେଲା ଇମୋସନାଲ ଡେଭଲପମେଣ୍ଟ। ଇମୋସନାଲ ଡେଭଲପମେଣ୍ଟ ହେଲା ଭାବନାତ୍ମକ ବିକାଶ। Build self confidence and self esteem। ତାହେଲେ ସେଲ୍ଫ କନଫିଡେନ୍ସ କହିଲେ ଆତ୍ମବିଶ୍ୱାସ ଆଉ ସେଲ୍ଫ ଏଷ୍ଟିମ୍ କହିଲେ ଆତ୍ମସମ୍ମାନ। ତାହେଲେ ଆପଣଙ୍କର ଆତ୍ମସମ୍ମାନ ବି ବଢେ, ତା ସହିତ ଆତ୍ମବିଶ୍ୱାସ ବି ବଢେ। କେମିତି ବଢେ ନା, it encourages self expression and emotional control through activities and sports। ତାହେଲେ ସେ ଆମକୁ କଣ କରେ? ଏହା ଆମକୁ ପ୍ରୋତ୍ସାହନ ଦିଏ ସେଲ୍ଫ ଏକ୍ସପ୍ରେସନ, ନିଜକୁ ଏକ୍ସପ୍ରେସ କରିବାକୁ, ନିଜକୁ କେମିତି ଆପଣ କଣ କରିବେ, ପରିବେଷଣ କରିବେ। ଆଣ୍ଡ ଇମୋସନାଲ କଣ୍ଟ୍ରୋଲ, ଆଉ ଭାବନା ଉପରେ ଆପଣ କଣ୍ଟ୍ରୋଲ କରିବେ, ରାଗିଯିବେନି, ଆଉ ଯଦି ହାରିଯିବେ ଆପଣ ଏମିତି କାନ୍ଦିବେନି। ହେଲା, ଭାବନା ଉପରେ ଆପଣ କଣ କରିବେ ନା, କଣ୍ଟ୍ରୋଲ ରଖିବେ, ନିୟନ୍ତ୍ରଣ ରକ୍ଷା କରିବେ in through activities and sports। 5 number ଦେଲା ଆପଣଙ୍କର moral and ethical education। Moral education କହିଲେ ଆମର କଣ ବୁଝିବା? ଦେଖନ୍ତୁ, develops a sense of discipline, honesty and integrity। ତାହେଲେ ଆପଣଙ୍କର ଡିସିପ୍ଲିନ କହିଲେ ଆପଣ କଣ ବୁଝିବା ନା, ଶୃଙ୍ଖଳା ବୁଝିବା। ତାହେଲେ ଆପଣଙ୍କ ଶୃଙ୍ଖଳାକୁ ବୃଦ୍ଧି କରାଏ। ଯେତେବେଳେ ଆପଣ ଫିଜିକାଲ ଆକ୍ଟିଭିଟିସ୍ କରୁଛନ୍ତି କିମ୍ବା କିଛି ଗେମ୍ସ ଖେଳୁଛନ୍ତି, ତାହେଲେ ଆପଣଙ୍କର ପ୍ରଥମେ କଣ ନା ଆପଣ ଶୃଙ୍ଖଳିତ ଭାବରେ ଶୃଙ୍ଖଳିତ ଆଚରଣ କରିବେ। ସେକେଣ୍ଡ ଆପଣ ଦେଲା ଅନେଷ୍ଟି। ଅନେଷ୍ଟି ମାନେ ନିଷ୍ଠାପରତା। ଆପଣ ନିଷ୍ଠାପର ଭାବରେ କାମ କରିବେ। ଆପଣ ଯଦି ଖେଳୁଛନ୍ତି, ଆପଣ ଆପଣଙ୍କୁ ନିଜର ବେଷ୍ଟ ଦେବେ, ନିଜର ପୁରା ସମସ୍ତଙ୍କୁ ବେଷ୍ଟ ଦବାକୁ ଟ୍ରାଏ କରିବେ। ନିଷ୍ଠାପର ଭାବେ ନିଜର ବେଷ୍ଟ ଦବାକୁ ଟ୍ରାଏ କରିବେ। ଥାର୍ଡ ଦେଲା ଇଣ୍ଟିଗ୍ରିଟି ବା ଅଖଣ୍ଡତା। ଅଖଣ୍ଡତା ମାନେ ସମସ୍ତେ ସେମ୍। ଆମେ ସମସ୍ତେ କଣ ନା ସେମ୍। ପରସ୍ପର ମଧ୍ୟରେ କେବେ ବି ଆପଣ କଣ କରିବେନି ଯେ ସିଏ ଅଲଗା, ମୁଁ ଅଲଗା, ହେଲା, ମୁଁ ମୋ ଖେଳ ଖେଳିଦେବି, ତା ସିଏ ଯାହାବି ଖେଳୁଛି ଖେଳୁ, ମୋର କିଛି ଅସୁବିଧା ନାହିଁ। ସେମିତି ଆପଣ ସେଇ ଭାବନା ଆପଣ ରଖିବେନି। ସବୁବେଳେ ଇଣ୍ଟିଗ୍ରିଟି ମେଣ୍ଟେନ କରିବେ ଯେ ଆମେ ସମସ୍ତେ ଆସିଛେ ଖେଳିବାକୁ, ଆମେ ସମସ୍ତଙ୍କର କେମିତି ବିକାଶ ହଉ। ତାପରେ ଆସିଲା କଣ? Inculcates values like respect for opponents, adherence to rules and fairness। ତାହେଲେ ରେସ୍ପେକ୍ଟ ଫର ଅପୋନେଣ୍ଟସ, ତାହେଲେ ଅପୋନେଣ୍ଟସ କୁ ଆପଣ କଣ କରିବେ? ରେସ୍ପେକ୍ଟ ଦେବେ। ଆପଣଙ୍କର ପ୍ରତିଦ୍ୱନ୍ଦୀ ହେଲେ ବି ତାକୁ କଣ କରିବେ? ସମ୍ମାନ ଆଚରଣ କରିବେ। ଆଧେରାନ୍ସ ଟୁ ରୁଲ୍ସ, ତାହେଲେ ଆପଣ ରୁଲ୍ସ ମାନେ ହେଲା ନିୟମ କାନୁନକୁ ସବୁ ମାନିକି ଚଳିବେ। ଯାହାବି ଆପଣଙ୍କର ଯୋଉ ଗେମ୍ସ ର ଯାହାବି କିଛି ରୁଲ୍ସ ଆପଣଙ୍କର କରାଯାଇଛି, ସେଇ ରୁଲ୍ସ କୁ ଆପଣ କଣ କରିବେ ନା ମାନିକି ଚଳିବେ, ଆଣ୍ଡ ଫେୟାରନେସ୍। ତାପରେ 6 ନମ୍ବର ଦେଲା health and wellness awareness। Health and wellness awareness ମାନେ କଣ ହେଲା? ସ୍ୱାସ୍ଥ୍ୟ ତଥା ଜନକଲ୍ୟାଣ ସମ୍ବନ୍ଧରେ ସଚେତନତା। ଆୱାରନେସ୍ ମାନେ ସଚେତନତା। ତାହେଲେ ଏଜୁକେଟ୍ସ ଆବାଉଟ ପର୍ସନାଲ ହାଇଜିନ୍। କେମିତି ଆପଣ ସଫାସୁତୁରା ରହିବେ, ଆପଣ ସେଇ ଜିନିଷଟା ପିଲାଙ୍କୁ ଶିଖେଇବେ। ଆପଣ ଫିଜିକାଲ ଏଜୁକେସନ ଟିଚର ହେଇଛନ୍ତି, ତାହେଲେ ଆପଣ ପିଲାଙ୍କୁ ଶିଖେଇବେ କେମିତି ସେ ନଖ କାଟିକି ଆସିବେ, କେମିତି ତାଙ୍କର ଡ୍ରେସ ସବୁ ସଫାସୁତୁରା ହେଇ ରହିବ। ପର୍ସନାଲ ହାଇଜିନ୍, ହାଇଜିନ୍ ମାନେ ସଫାସୁତୁରା କେମିତି ପିଲା ରହିବେ, ସେ ଜିନିଷଟା ଆପଣ ଶିଖେଇବେ। ନ୍ୟୁଟ୍ରିସନ, ତାହେଲେ କୋଉ କୋଉ ଖାଦ୍ୟ ଖାଇଲେ ସେମାନଙ୍କର କଣ ହବ ନା ପୋଷଣରେ ବୃଦ୍ଧି ହବ, ତାଙ୍କର କୋଉ ଖାଦ୍ୟରୁ କାର୍ବୋହାଇଡ୍ରେଟ ମିଳିବ, କୋଉ ଖାଦ୍ୟରୁ ଆପଣ ପ୍ରୋଟିନ ମିଳିବ, ସବୁ ସେଇ ବିଷୟରେ ଆପଣ କଣ କରିବେ ନା ଜ୍ଞାନ ଦେବେ। ତା ସହିତ ଫିଟନେସ ରେଜିମ୍ସ, ତାହେଲେ କଣ କଣ ଖାଇଲେ ସେମାନେ ଫିଟ୍ ହେଇପାରିବେ, ଆଣ୍ଡ ଡିଜିଜ ପ୍ରିଭେନ୍ସନ, ଆଉ ରୋଗରୁ କେମିତି ପ୍ରତିରୋଧ ହେଇପାରିବେ ବା ରୋଗରୁ କେମିତି ରୋଗକୁ କେମିତି ସେ ହରେଇ ପାରିବେ, ସେଇ ସମ୍ବନ୍ଧରେ ଜ୍ଞାନ ଆପଣ କଣ କରିବେ ନା ପିଲାଙ୍କୁ ଦେଇପାରିବେ। And it promotes lifelong activity, lifelong habits of staying active and leading a healthy lifestyle। ତାହେଲେ staying active ମାନେ କଣ ହେଲା ନା ଆପଣ ସବୁବେଳେ କେମିତି ସକ୍ରିୟ ହେବେ, ସବୁବେଳେ ଯୋଉ କାମ କହିଲେ କର୍ମ ତତ୍ପର ହେବେ। କହିବେନି ଯେ ନାଇଁ, ମୁଁ ଆଜି କରିପାରିବିନି, ମୁଁ ଏଇ କାମ କରିପାରିବିନି। ଯୋଉ କାମ କଲେ ଆପଣ କେମିତି ପ୍ରମ୍ପ୍ଟ ହେବେ, କର୍ମ ତତ୍ପର କେମିତି ହେବେ, and leading a healthy lifestyle, ଆଉ ଗୋଟେ ସୁସ୍ଥ ଜୀବନ କେମିତି ଆପଣ ଜୀବନ ଯାପନ କରିବେ, ସେଇ ଜିନିଷ ବିଷୟରେ ଶିଖାଏ। ତାର 7 ଦେଲା କ୍ୟାରିୟର ଆଣ୍ଡ ରିକ୍ରିଏସନାଲ ଅପରଚୁନିଟି। ତାହେଲେ ଫିଜିକାଲ ଏଜୁକେସନ ରେ କିଛି କ୍ୟାରିୟର ଅଛି କି ନାହିଁ, ସେ ବିଷୟରେ ଆମେ ଜାଣିବା। ହଁ, ଅଛି। ତାହେଲେ opens pathways to careers in sports। ଆପଣ ସ୍ପୋର୍ଟସ ରେ କ୍ୟାରିୟର ବନେଇ ପାରିବେ। ତାର ଫିଟନେସ, ଆପଣ ଜିମ୍ ରେ ଆପଣ କ୍ୟାରିୟର ବନେଇ ପାରିବେ। ମାନେ ଜିମ୍ ରେ ଟ୍ରେନର ଅଛନ୍ତି, ସେମାନେ ବି ଭଲ କ୍ୟାରିୟର କରିକିନା ବଢି ପାରୁଛନ୍ତି। ତାର କୋଚିଂ ରେ ପ୍ରଶିକ୍ଷଣ ଦେଇପାରିବେ, ଫିଜିକାଲ ଥେରାପି ଦେଇପାରିବେ। ତା ସହିତ ଆପଣ ହେଲ୍ଥ ସାଇନ୍ସ ବିଷୟରେ ଆପଣ ପିଲାଙ୍କୁ ଅବଗତ କରାଇ ପାରିବେ। And it encourages participation in recreational sports for leisure and well-being। ତାହେଲେ ସିଏ ଆମର କଣ କରିବାକୁ ପାର୍ଟିସିପେଟ କରେ ନା ରିକ୍ରିଏସନାଲ ସ୍ପୋର୍ଟସ, ମନୋରଞ୍ଜନ ଭିତ୍ତିକ ଯୋଉ ଗେମ୍ସ ରହିଛି, ଯୋଉ ଯୋଉ ଗେମ୍ସ ଆପଣ ଖେଳନ୍ତି କଣ ପାଇଁ ନା ମନୋରଞ୍ଜନ ପାଇଁ, ମଜା ପାଇଁ, ସେ ଜିନିଷ ବି ଆପଣ କଣ କରାଏ? ଶିଖାଏ। ତାହେଲେ ଯୋଉମାନେ ଆଜିକାଲି ନୂଆ ପିଲା ଅଛନ୍ତି, ସେମାନେ ବୁଝିପାରୁଛନ୍ତି ତ, ନା ଆପଣଙ୍କୁ ସ୍ପିଡ ହେଇଯାଉଛି, ନା ବୁଝି ହଉଛି ସବୁ? ଟିକେ ମାଇକ୍ ଅନ୍ କରି କହିପାରିବେ। ଟିକେ ବ୍ରେକ୍ ନବା। ବୁଝି ହଉଛି ତ ସମସ୍ତଙ୍କୁ? ହଁ ସାର୍, ବୁଝି ହଉଛି। Yes, sir. ଆଜ୍ଞା ସାର୍, ବୁଝି ହଉ, ଯଦି ବୁଝି ହଉନି ଆପଣ ଡାଇରେକ୍ଟ ପଚାରିବେ। ହେଲା, ଯୋଉମାନେ ଯଦି କିଛି ବୁଝି ପାରୁନାହାନ୍ତି, ସେ ଡାଇରେକ୍ଟ ପଚାରିବେ। ଆମେ ୱାର୍ଡ ଟୁ ୱାର୍ଡ ଚାହୁଁଛୁ ବୁଝେଇବାକୁ। ଯଦି କିଛି ବି ଡାଉଟ ହେଲା, ଡାଇରେକ୍ଟ ପଚାରିବେ। ଆଜି ଫାର୍ଷ୍ଟ କ୍ଲାସ ବୋଲି ଆପଣଙ୍କ ଫିଡବ୍ୟାକ୍ ନିଆ ହଉଛି। ହଉ, ଆଗକୁ ଚାଲ। ଏଇଠି ଦେଖିଦିଅ ଯେ ଆପଣଙ୍କର କେମିତି ରହିଲା ଫିଜିକାଲ ଏଜୁକେସନ, ଆପଣ କଣ କଣ ସବୁ ଶିଖେଇଲା, ବେନିଫିଟ୍ସ, ତାର ଫାଇଦା କଣ କଣ ରହିଲା। Promotes physical fitness and growth। ଆପଣ ଗ୍ରୋଥ କୁ ଆଉ ଫିଜିକାଲ ଫିଟନେସ କୁ ଦେଖେଇଲା। ତାର ଏନହାନ୍ସ ପଜିଟିଭ ବିହେଭିୟର, ଆପଣ କେମିତି ପଜିଟିଭ ସବୁବେଳେ ରହିବେ, ଆପଣ ବ୍ୟବହାର ସବୁବେଳେ କେମିତି ପଜିଟିଭ ରହିବ। ତା ସହିତ improve self esteem and confidence, ଆପଣଙ୍କ ଆତ୍ମସମ୍ମାନ କେମିତି ବୃଦ୍ଧି ହବ ଆଉ ଆତ୍ମବିଶ୍ୱାସ କେମିତି ବୃଦ୍ଧି ହବ। ତାପରେ establishment of life long healthy habits, ଆପଣ ଲାଇଫ ଲଙ୍ଗ କେମିତି ହେଲ୍ଦି ରହିବେ, ସୁସ୍ଥ ରହିବେ, ଜୀବନ ସାରା କେମିତି ସୁସ୍ଥ ରହିବେ। ଆଣ୍ଡ ଆମ୍ପ୍ଲିଫାଏଡ ଏକାଡେମିକ ପରଫର୍ମାନ୍ସ, ଆପଣଙ୍କର ଏକାଡେମିକ ପରଫର୍ମାନ୍ସ ବି କଣ ହବ? ଏନହାନ୍ସ ହବ। ଯଦି ଆପଣ ମନ ଭଲ ଭଲ ରହିବ, ତାହେଲେ ଆପଣ ଭଲସେ ପାଠ ପଢି ପାରିବେ। ଯଦି ଆପଣ ଦେଖିବେ, ଆପଣ ଦେଖିଥିବେ, ଯେତେବେଳେ ଆପଣ ଖେଳିକି ଆସିବେ, ତାପରେ ପାଠଟା ଆପଣ ସହଜରେ ମନେ ରହେ। କଣ ପାଇଁ ନା ଆପଣଙ୍କର ମାଇଣ୍ଡ ଟା ଫ୍ରେଶ ହେଇଯାଏ, ଖେଳିକି ମନ ଖୁସି ହେଇଯାଏ, ତାପରେ ଯୋଉ ପାଠ ପଢିଲେ ବି ଆପଣ ଭଲସେ ସହଜରେ ମନେ ରହେ। ସେଥିପାଇଁ ଆମ୍ପ୍ଲିଫାଏଡ ଏକାଡେମିକ ପରଫରମାନ୍ସ, ଆପଣଙ୍କ ଖେଳ ଦ୍ଵାରା ଆପଣଙ୍କ ଏକାଡେମିକ ପରଫରମାନ୍ସ ରେ ବୃଦ୍ଧି ହବ। ହେଲା, ଚାଲ। ତାପରେ ଆସିଲା common misconception about physical education. Misconception କହିଲେ ଆମେ କଣ ବୁଝିବା? ମିସକନସେପସନ କହିଲେ ଆମେ ବୁଝିବା ଭୁଲ ଧାରଣା। ତାହେଲେ ଫିଜିକାଲ ଏଜୁକେସନ ନେଇକି ବହୁତ ଗୁଡେ ଭୁଲ ଧାରଣା ଅଛି। ଶାରୀରିକ ଶିକ୍ଷାକୁ ନେଇକି ବହୁତ ଗୁଡେ କଣ ଅଛି ନା ଭୁଲ ଧାରଣା ଅଛି। କଣ କଣ ସବୁ ସେ ଭୁଲ ଧାରଣା ଦେଖିବା। ଫାଷ୍ଟ ମିସକନସେପସନ ଆସିଲା କଣ? ଫାଷ୍ଟ ମିସକନସେପସନ ଆସିଲା physical education is only about playing games and sports. ତାହେଲେ ସେ କହୁଛି ନା ଫିଜିକାଲ ଏଜୁକେସନ କେବଳ ଖାଲି ଖେଳିବାକୁ, କେବଳ ଏମିତି ନାହିଁ ଯେ ଖାଲି କେବଳ ଖେଳିବାକୁ ଫିଜିକାଲ ଏଜୁକେସନ କୁହାଯାଏ। ଜଣେ ଜଣେ ଆପଣଙ୍କୁ କହିଥିବେ ଯେ physical education teacher, physical education teacher କଣ ଖାଲି ତ ଖେଳୁଥିବ ଆଉ କଣ? ନାଇଁ, ଫିଜିକାଲ ଏଜୁକେସନ କହିଲେ ଫିଜିକାଲ ଏଜୁକେସନ is reality କଣ, ତାର ବାସ୍ତବତା କଣ? Physical education is a structured educational discipline. ଏହା ଏକ ଯୋଜନା ଭିତ୍ତିକ ବିଷୟ that includes fitness education, ସେ ଫିଟନେସ ବିଷୟରେ ବି ଜ୍ଞାନ ଦିଏ, ହେଲ୍ଥ ଏଜୁକେସନ ସ୍ୱାସ୍ଥ୍ୟ ସମ୍ବନ୍ଧରେ ବି ଜ୍ଞାନ ଦିଏ, ମୋଟର ସ୍କିଲ୍ସ ଆପଣ ଚଳପ୍ରଚଳ କେମିତି କରିବେ ସେଇ ବିଷୟରେ ବି ଜ୍ଞାନ ଦିଏ, and skill motor skill development and life skills along with games and sports. Games and sports ସହିତ ଏଇ ସମ୍ବନ୍ଧୀୟ ଜ୍ଞାନ ବି ଦିଏ। ଯଦି ଖାଲି ଆପଣଙ୍କୁ କହିବେ ଯେ ଫିଜିକାଲ ଏଜୁକେସନ ଖାଲି ଖେଳ, ସେଟା ନୁହେଁ। ଫିଜିକାଲ ଏଜୁକେସନ ର କଣ ଅଛି ନା ଗୋଟେ ବ୍ରଡ ଟର୍ମ, ସେଟା ଖାଲି ସେ ଖେଳ ସହିତ ସୀମିତ ନୁହେଁ। ତାପରେ ସେକେଣ୍ଡ ମିସକନସେପସନ କଣ କହିଲା ନା ସେକେଣ୍ଡ ମିସକନସେପସନ କହିଲା physical education is less important than academic subjects like math or science. ତାହେଲେ ପିଲା କଣ କୁହନ୍ତି ବା ଟିଚର୍ସ ମାନେ କଣ କୁହନ୍ତି, ଫିଜିକାଲ ଏଜୁକେସନ ଏତେ ନେସେସାରୀ ନୁହେଁ, ମ୍ୟାଥ ଆଉ ଗଣିତ ଆଉ ବିଜ୍ଞାନ ଯେତେ ଦରକାର ସେତିକି ଫିଜିକାଲ ଏଜୁକେସନ ସେତିକି ଦରକାର ନୁହେଁ। ସେଟା କଣ ସତ କି ନା? ରିଆଲିଟି କଣ, ବାସ୍ତବତା କଣ? Physical education contributes equally to the holistic development. ତାହେଲେ ମ୍ୟାଥ ଆଉ ସାଇନ୍ସ ଯାହା ଯେତିକି ଆପଣ ଜୀବନ ପାଇଁ ଦରକାର, ଆପଣଙ୍କ ଜୀବନରେ ଯେତିକି ଏଇ ସବୁ ବିଷୟର ମହତ୍ଵ ଅଛି, ଫିଜିକାଲ ଏଜୁକେସନ ର ବି ସେତିକି ମହତ୍ଵ ଅଛି। Equally to the holistic development. Holistic କହିଲେ ଆମେ କଣ ବୁଝିବା? ସାମଗ୍ରିକ ବିକାଶ, ସବୁ କ୍ଷେତ୍ରରେ ଆମର ବିକାଶ ହବ, ଫିଜିକାଲି, ମେଣ୍ଟାଲି, ସୋସିଆଲି, ଇମୋସନାଲି, ସବୁ କ୍ଷେତ୍ରରେ ଆମର ଅଲ ରାଉଣ୍ଡ ଡେଭଲପମେଣ୍ଟ ହଉଛି holistic development of a student by improving physical health, mental well-being and social skills. ଏ ସବୁଥିରେ ଆପଣ କଣ ହବ ନା ବୃଦ୍ଧି ଘଟାଇବ, which are critical for overall academic success. ଏ ସବୁ ଜିନିଷ ଆପଣ କଣ ପାଇଁ ଦରକାର ନା ଆପଣ ଓଭରଅଲ ଏକାଡେମିକ ସକ୍ସେସ ପାଇଁ ଦରକାର। ଯାହା ଆପଣ କଣ ନା ସବୁ ଆପଣଙ୍କର ଏକାଡେମିକ ସକ୍ସେସ ପାଇଁ ଏଇ ଜିନିଷ ଦରକାର। ତାପରେ ଥାର୍ଡ ମିସକନସେପସନ କହିଲା physical education only for athletes or physically fit students. Question ଟିକେ ଉପରକୁ ନେଇଯିବୁ। ହଁ, ତାହେଲେ 3 number physical education is only for athletes or physically fit students. ତାହେଲେ କୁହନ୍ତି ଯେ ଫିଜିକାଲ ଏଜୁକେସନ କେବଳ ଯୋଉମାନେ କେବଳ ଫିଜିକାଲି ଫିଟ୍ ଆଉ ଯୋଉମାନେ କେବଳ ଖେଳାଳି ସେମାନଙ୍କର କେବଳ ଫିଜିକାଲ ଏଜୁକେସନ ଦରକାର, ଆଉ କୋଉ ପିଲାଙ୍କ ଦରକାର ନାହିଁ। ନା, ସବୁ ପିଲାଙ୍କର, ସବୁ ଲୋକଙ୍କର ଆପଣଙ୍କ ଫିଜିକାଲ ଏଜୁକେସନ ବା ଶାରୀରିକ ଶିକ୍ଷା ଦରକାର। ଶାରୀରିକ ଶିକ୍ଷା ଦରକାର କଣ ପାଇଁ? ଦେଖନ୍ତୁ ରିଆଲିଟି କଣ, physical education is designed for all student. ସବୁ ଷ୍ଟୁଡେଣ୍ଟ ପାଇଁ, ସବୁ ବିଦ୍ୟାର୍ଥୀଙ୍କ ପାଇଁ ଆପଣଙ୍କ ଫିଜିକାଲ ଏଜୁକେସନ ଜାଣିବା ଦରକାର, regardless of physical ability and aims to improve each individual fitness level. ଯୋଉମାନେ ଫିଜିକାଲ ଆକ୍ଟିଭ ନାହାନ୍ତି ସେମାନଙ୍କୁ ଫିଜିକାଲ ଆକ୍ଟିଭ କରାଇବା, ଏଇଟା ହିଁ ଆପଣଙ୍କର ଫିଜିକାଲ ଏଜୁକେସନ ମହତ୍ଵ ବା ଏମ୍, ତାର ଲକ୍ଷ୍ୟ। ତାହେଲେ ସେଇଟା ସବୁ ପିଲାଙ୍କ ପାଇଁ ଦରକାର ନାଇଁ ଯେ ଖାଲି ଯୋଉମାନେ ପିଲା ଆପଣଙ୍କର କରୁଛନ୍ତି ଖେଳାଳି, ଯୋଉମାନେ ଗେମ୍ସ ରେ ପାର୍ଟିସିପେଟ କରୁଛନ୍ତି ସେମାନଙ୍କୁ ଦରକାର, ସବୁ ପିଲାଙ୍କୁ ଦରକାର। ସମସ୍ତେ କେମିତି ଫିଜିକାଲି ଆକ୍ଟିଭ ରହିପାରିବେ। ତାପରେ 4 ନମ୍ବର ଦେଲା ମିସକନସେପସନ ହେଲା 4 number, physical activity alone is sufficient for good health. ତାହେଲେ ଆପଣଙ୍କର ଗୁଡ ହେଲ୍ଥ, ଆପଣଙ୍କର ଭଲ ହେଲ୍ଥ ପାଇଁ, ଗୋଟେ ସୁସ୍ଥ ଆପଣଙ୍କର ସୁସ୍ଥ ଶରୀର ପାଇଁ ଫିଜିକାଲ ଆକ୍ଟିଭିଟି ନିହାତି କରିବା ଦରକାର, କିନ୍ତୁ ଖାଲି ନୁହେଁ ଯେ ଏଇଟା। ରିଆଲିଟି କଣ ରହିଲା, physical education not just physical activity. ଖାଲି ଆପଣଙ୍କର ଫିଜିକାଲ ଆକ୍ଟିଭିଟି ନୁହେଁ ଯେ ଆପଣ ଖାଲି ଫିଜିକାଲ ଆକ୍ଟିଭିଟି କରିବା physical education, but also the knowledge of health. ତାହେଲେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଜ୍ଞାନ ଆଣ୍ଡ ନ୍ୟୁଟ୍ରିସନ, କୋଉ କୋଉ ଜିନିଷ ଆମେ ଖାଇବା ଉଚିତ, ତାପରେ ମେଣ୍ଟାଲ ୱେଲନେସ ଆଉ ମେଣ୍ଟାଲି ଆମେ କେମିତି ଠିକ ରହିପାରିବା, ଆଣ୍ଡ ଲାଇଫଷ୍ଟାଇଲ ଚଏସେସ୍ Physical lifestyle choices necessary for overall well-being। ଏଇ ସବୁ ଜିନିଷ ଆପଣଙ୍କର ଫିଜିକାଲ ଏଜୁକେସନ ଯାଉଛି, ନା କି ଖାଲି ଫିଜିକାଲି ଆକ୍ଟିଭ ରହିବା। ତାର 5 ନମ୍ବର ମିସକନସେପସନ ବା 5 ନମ୍ବର ଭୁଲ ଧାରଣା କଣ? Physical education does not require intellectual effort। ସେ କହୁଛି, ଫିଜିକାଲ ଏଜୁକେସନ କିଛି ମୁଣ୍ଡ ଖଟେଇବାର ନାହିଁ, ଖାଲି ତ ଖେଳିବ ଆଉ ମୁଣ୍ଡ ଖଟେଇବାର କଣ ଅଛି? ସେଇ ଜିନିଷଟା ପିଲା କହନ୍ତି, କିନ୍ତୁ ସେ ଜିନିଷଟା ନୁହେଁ। Physical education involve strategic thinking। ତାହେଲେ ଆପଣ ଖାଲି ଖେଳିବା ନୁହେଁ, ଖେଳିବା ଖେଳିଲା ବେଳେ ବି ତା ପୂର୍ବରୁ କଣ କଣ ସବୁ ରଣନୀତି କରାଯିବ, ଷ୍ଟ୍ରାଟେଜି ବନା ହବ, ସେ ଜିନିଷ ପାଇଁ ଆପଣଙ୍କର ବ୍ରେନ ଦରକାର। ପ୍ରୋବ୍ଲେମ ସଲଭିଂ, ପ୍ରୋବ୍ଲେମ ଅଛି, ଏଇ ସମସ୍ୟା କେମିତି ସମାଧାନ କରିବା। Understanding body mechanism, body mechanics ହେଲା। ତାପରେ ଆପଣଙ୍କ ବଡି ବିଷୟରେ ଜ୍ଞାନ, ଶରୀର ବିଷୟରେ ଜ୍ଞାନ। ଲର୍ଣ୍ଣିଂ ରୁଲସ ଆଣ୍ଡ ଟାକ୍ଟିକ୍ସ, ଆପଣଙ୍କର ଯାହାବି ନିୟମ ଅଛି ଆଉ ଯାହାବି ଆପଣଙ୍କର ଯୋଜନା ଅଛି, ସବୁ ବିଷୟରେ ଜାଣିବା। And making informed decisions during activities and games। ହେଲା, ଏଇ ସବୁ ପାଇଁ ଆପଣଙ୍କର ମୁଣ୍ଡ ଦରକାର ନା ନାଇଁ? ବ୍ରେନ ଦରକାର, ମାଇଣ୍ଡ ଦରକାର। ସେଥିପାଇଁ ଖାଲି ନୁହେଁ ଯେ ଇଣ୍ଟେଲେକ୍ଚୁଆଲ ଏଫର୍ଟ ଆପଣ ଦରକାର ନାହିଁ, ଇଣ୍ଟେଲେକ୍ଚୁଆଲ ଏଫର୍ଟ ବି ଦରକାର। ଫିଜିକାଲ ଏଜୁକେସନରେ ଆପଣଙ୍କୁ ଇଣ୍ଟେଲେକ୍ଚୁଆଲ ଏଫର୍ଟ ବି ନେସେସାରୀ ଆଉ ଆପଣଙ୍କ ଦରକାର। 6 ନମ୍ବର ମିସକନସେପସନ ହେଲା, physical education classes are only for fun and relaxation। ତାହେଲେ କେତେ ଜଣ କୁହନ୍ତି ଯେ ଖାଲି ମଜା ପାଇଁ ଖେଳିବା ଦରକାର, ଆଉ କଣ, ଖେଳରେ କଣ ତମର କିଛି ଭବିଷ୍ୟତ ଅଛି, ଏମିତି କୁହନ୍ତି। ନା, ଖେଳରେ ଭବିଷ୍ୟତ ବି ଅଛି। While enjoyment is a component, ଆପଣଙ୍କୁ ମଜା ଲାଗିବ, ଏଟା ଠିକ କଥା, କିନ୍ତୁ physical education classes have specific learning objectives। ତାର କିଛି ଉଦ୍ଦେଶ୍ୟ ରହିଛି। କଣ କଣ ଉଦ୍ଦେଶ୍ୟ ରହିଛି? Aimed at physical, mental and social development। ଆପଣଙ୍କର ଶାରୀରିକ, ମାନସିକ ତଥା ସାମାଜିକ ବିକାଶରେ ସେ ସାହାଯ୍ୟ କରେ। ଖାଲି ନାଇଁ ଯେ ମଜା ପାଇଁ ଆପଣ ଖେଳିବ, ସେମିତି ନାହିଁ। ତାହେଲେ 7 ନମ୍ବର ମିସକନସେପସନ ବା 7 ନମ୍ବର ଭୁଲ ଧାରଣା କଣ? Physical education does not a viable career option। ତାହେଲେ ଫିଜିକାଲ ଏଜୁକେସନ ଗୋଟେ ଖାଲି ଆପଣଙ୍କର କ୍ୟାରିୟର ଅପସନ ନୁହେଁ ଯେ। ଦେଖନ୍ତୁ, କ୍ୟାରିୟର ଇନ ସ୍ପୋର୍ଟସ କୋଚିଂ ଗୋଟେ ଖାଲି ଆପଣଙ୍କର, ସେ କହନ୍ତି ଯେ ଭିଏବଲ ମାନେ କଣ, ଗୋଟେ କିଛି ନିର୍ଦ୍ଦିଷ୍ଟ, ସେ କହୁଛି ଯେ ଫିଜିକାଲ ଏଜୁକେସନ କିଛି କ୍ୟାରିୟର ନାହିଁ, ଇଏ ଗୋଟେ ଭଲ ଭଲ କ୍ୟାରିୟର ଅପସନ ନୁହେଁ। କୁହନ୍ତି ନା, ଫିଜିକାଲ ଏଜୁକେସନ କଣ କ୍ୟାରିୟର ଅଛି, ତୁ କାହିଁ ଖେଳୁଛୁ? ନା, ସେଟା ନୁହେଁ। ଫିଜିକାଲ ଏଜୁକେସନ ବି କ୍ୟାରିୟର ଅଛି, ଭବିଷ୍ୟତ ଅଛି। କଣ କଣ ଅଛି ଦେଖନ୍ତୁ। ରିଆଲିଟି ହେଲା କଣ? Career in sports coaching, sports management, physiotherapy, fitness training, physical education training and health sciences are growing rapidly and offer promising opportunity। ତାହେଲେ ଆପଣଙ୍କର ଫିଜିକାଲ ଏଜୁକେସନରେ ବହୁତ ଭଲ ଭଲ କ୍ୟାରିୟର ଅଛି। କଣ କଣ ଅଛି? ଆପଣ କୋଚିଂ ରେ ଯାଇପାରିବେ। ଆପଣଙ୍କର ସ୍ପୋର୍ଟସ ମ୍ୟାନେଜମେଣ୍ଟ, ସ୍ପୋର୍ଟସ ମ୍ୟାନେଜମେଣ୍ଟ କହିଲେ ଯେମିତି ଦେଖନ୍ତୁ, ଆପଣଙ୍କର ମନେକର ଡିଷ୍ଟ୍ରିକ୍ଟ ଆଥଲେଟିକ ମିଟ୍ ହେଲା କିମ୍ବା ଗୋଟେ ୱାର୍ଲଡ କପ୍ ହେଲା, ସେ ୱାର୍ଲଡ କପ୍ କିଏ ଅର୍ଗାନାଇଜ କରିବ? ଏଇ ସ୍ପୋର୍ଟସ ମ୍ୟାନେଜମେଣ୍ଟ ବାଲା ଅର୍ଗାନାଇଜ କରିବେ। ତାର ଫିଜିଓଥେରାପି, ସ୍ପୋର୍ଟସ ଫିଜିଓଥେରାପି ମାନେ କଣ ହେଲା? ସ୍ପୋର୍ଟସ ଯଦି ଆପଣ ଖେଳୁଛନ୍ତି, ଆପଣ ଇଞ୍ଜୁରି ହେଇଗଲେ, ତାହେଲେ ଆପଣ ଫିଜିଓଥେରାପିରେ ଆପଣ କଣ କରିବେ ନା ଆପଣ ନିଜକୁ ରିକଭର କରିବେ। ତାର ଫିଟନେସ ଟ୍ରେନିଂ, ଆପଣ କଣ କରିପାରିବେ? ଟ୍ରେନିଂ ଦେଇପାରିବେ, ଜିମ୍ ରେ ଟ୍ରେନିଂ ଦେଇପାରିବେ। ଆଣ୍ଡ ଫିଜିକାଲ ଏଜୁକେସନ ଟିଚିଂ, ଯେମିତି ଆପଣଙ୍କ ମୁଁ ଏଇନା ଟିଚିଂ ଦଉଛି, ଫିଜିକାଲ ଏଜୁକେସନ ଜାଣିଛି ବୋଲି ଦଉଛି ନା। ତାହେଲେ ଆପଣ କଣ କରିପାରିବେ? ଏଥିରେ ବହୁତ ବହୁତ ଅପସନ ଅଛି ଆପଣଙ୍କ ଭବିଷ୍ୟତ ଗଢିବା ପାଇଁ। ହେଲା, ଏଥିରେ ବହୁତ ବହୁତ ଆପଣଙ୍କର କଣ ଅଛି ନା ଅପସନ ଅଛି, ଆପଣ ଭବିଷ୍ୟତ ଯେମିତି ଗଢି ପାରିବେ। ଆଗକୁ ଚାଲ। ଏସବୁ ଭୁଲ ଧାରଣା ରହିଲା। ଏସବୁ ଭୁଲ ଧାରଣାକୁ ଆପଣ କଣ କରିବେ ନା ଜାଣିବେ ଯେ ଏଇ ସବୁ ଭୁଲ ଧାରଣାରୁ ଆପଣ ରକ୍ଷା କରିପାରିବେ। ଆଉ ପିଲାମାନଙ୍କୁ ଯିଏ ବି ଆପଣଙ୍କୁ କହୁଛି, ସେ ଜିନିଷ ଆପଣ ତାଙ୍କୁ କହିପାରିବେ ଯେ ଫିଜିକାଲ ଏଜୁକେସନ ଖାଲି ଖେଳ ନୁହେଁ, ଯେ ଏଥିରେ ବି ବହୁତ କିଛି ଜିନିଷ ରହିଛି। ତାହେଲେ definition of physical education, definition ଅଛି ନା କଣ ନା ବିଭିନ୍ନ ପ୍ରକାର ଡେଫିନେସନ ଆପଣଙ୍କର ଏକ୍ସାମିନେସନ ପଡେ। ଡାଇରେକ୍ଟ ଆପଣଙ୍କର କଣ କରେ ନା ଫିଜିକାଲ ଏଜୁକେସନ ର ଏଇ ସବୁ ଆପଣଙ୍କର ସାଇଣ୍ଟିଷ୍ଟ ମାନଙ୍କର, ଫିଜିକାଲ ଏଜୁକେସନିଷ୍ଟ ମାନଙ୍କର ଡେଫିନେସନ ଟା ଆପଣଙ୍କୁ ଡାଇରେକ୍ଟ ଏକ୍ସାମିନେସନ ପଡେ। ଆପଣ ଏଇଥିରୁ ଘୋଷିଲେ, ଏଟାକୁ ଘୋଷିବାକୁ ପଡିବ, ଯାହାହେଲେ ମନେ ରଖିବାକୁ ପଡିବ। ଦେଖନ୍ତୁ କଣ ଦେଇଛି। ତାହେଲେ ଏସ୍ ସି ବକ୍ କଣ କହିଥିଲେ? ଏସ୍ ସି ବକ୍ କହିଥିଲେ, physical education is the part of general education which is concerned with the development of training of the body and the improvement of physical fitness so that the individual can develop fully and live healthily। ତାହେଲେ ଏସ୍ ସି ବକ୍ କଣ କହିଲେ? ଏସ୍ ସି ବକ୍ ର କହିବା ଅନୁସାରେ ଆପଣଙ୍କ ଶାରୀରିକ ଶିକ୍ଷାର ସଂଜ୍ଞା କଣ ନା ଶାରୀରିକ ଶିକ୍ଷା ସମଗ୍ର ଶିକ୍ଷାର ଏକ ଅଂଶ। ମାନେ ସେ କହିଲା ପାର୍ଟ ଅଫ ଜେନେରାଲ ଏଜୁକେସନ, ମାନେ ସମଗ୍ର ଶିକ୍ଷାର ଏକ ଅଂଶ ବିଶେଷ, ତାଠୁ ଅଲଗା ନୁହେଁ। ଯେ କୁହନ୍ତି ଯେ ଫିଜିକାଲ ଏଜୁକେସନ ଅଲଗା ରଖିବା। ଆମର ଫିଜିକ୍ସ ଫିଜିକ୍ସ କେମିଷ୍ଟ୍ରି, ଆପଣଙ୍କ ସାଇନ୍ସ ହେଲା, ମ୍ୟାଥ ହେଲା, ସବୁ ଗୋଟେ, କିନ୍ତୁ ଫିଜିକାଲ ଏଜୁକେସନ ଅଲଗା ନା। ଫିଜିକାଲ ଏଜୁକେସନ ବି ଆପଣଙ୍କର ସମଗ୍ର ଶିକ୍ଷାର ଗୋଟେ ଅଂଶ। ଏହା ସମଗ୍ର ଶିକ୍ଷାର ଏକ ଅଂଶ ଯାହାକି ଶରୀରର ବିକାଶ ଏବଂ ପ୍ରଶିକ୍ଷଣ ସହ ଜଡିତ। ତାହେଲେ ସିଏ କଣ କହୁଛି ନା development and training of the body। ତାହେଲେ ଆପଣଙ୍କ ଶରୀରର ବିକାଶ, ତା ସହିତ ଟ୍ରେନିଂ ମାନେ ହେଲା ପ୍ରଶିକ୍ଷଣ। ପ୍ରଶିକ୍ଷଣ, ଶରୀରର ପ୍ରଶିକ୍ଷଣ ବି ଶିଖାଏ। And the improvement of physical fitness so that the individual can develop fully and live healthily। ଆଉ ଜଣେ ବ୍ୟକ୍ତିର କଣ କରିବ ନା ସମ୍ପୂର୍ଣ୍ଣ ବିକାଶ କରିପାରିବ। ସେଇଥିପାଇଁ ସେ ଯଦି ଇମ୍ପ୍ରୁଭମେଣ୍ଟ ଫିଜିକାଲ ଫିଟନେସ, ଆପଣଙ୍କର ଫିଜିକାଲି ଫିଟ୍ କରିପାରିବ, ଶାରୀରିକ ବିକାଶ କରିପାରିବ। ତାପରେ ସିଏ ବୁଚର। ସାର୍, ସେକେଣ୍ଡ ଟା। ଇମ୍ପ୍ରୁଭମେଣ୍ଟ ଆଣ୍ଡ ଡେଭଲପମେଣ୍ଟ ଭିତରେ ପାର୍ଥକ୍ୟ? ଇମ୍ପ୍ରୁଭମେଣ୍ଟ ଆଉ ଡେଭଲପମେଣ୍ଟ ହିସାବରେ, ଡେଭଲପମେଣ୍ଟ ହେଲା ଆପଣ ବୋଥ ପ୍ରାୟ ସେମ୍। ଇମ୍ପ୍ରୁଭମେଣ୍ଟ ଯାହା, ଆପଣଙ୍କ ଡେଭଲପମେଣ୍ଟ ସେଇଆ। କିନ୍ତୁ ଡେଭଲପମେଣ୍ଟ ଟା ଗୋଟେ କଣ ନା ଭାଷ୍ଟ ଇଏରେ ଦିଆଯାଏ। ଇମ୍ପ୍ରୁଭମେଣ୍ଟ କଣ ଦେଖନ୍ତୁ, ଆପଣ ଆଜି 100 ମିଟର ଦୌଡୁଛନ୍ତି, 100 ମିଟର କୁ 10 ସେକେଣ୍ଡ ଦୌଡୁଛନ୍ତି। କାଲି ଯଦି 100 ମିଟର କୁ 9 ସେକେଣ୍ଡ ଦୌଡିବେ, ତାହେଲେ ସେଟା ଆପଣ କଣ ହେଲା ନା ଇମ୍ପ୍ରୁଭମେଣ୍ଟ ହେଲା। କିନ୍ତୁ ବିକାଶ କହିଲେ ଗୋଟେ କଣ ବୁଝାଯାଏ ନା, ବିକାଶ କହିଲେ ଗୋଟେ ବଡ ଅର୍ଥରେ ବୁଝାଯାଏ। ଯେମିତି ମନେକର ଆପଣ କଣ କଲେ ନା ଆପଣ ଆଜି ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳୁଛନ୍ତି, କିଛି ଦିନ ପରେ ଆପଣ କଣ କଲେ ନା ଷ୍ଟେଟ ରେ ଗଲେ କି ନ୍ୟାସନାଲ ଲେବୁଲରେ ଖେଳିଲେ, ତାହେଲେ ଆପଣଙ୍କ ସେଟା ବିକାଶ ହେଲା। ବିକାଶ ଟା ଯଦି ଗୋଟେ ଅଧିକ ଇମ୍ପ୍ରୁଭମେଣ୍ଟ ହେଇଗଲା, ସେଟା ବିକାଶ ହୁଏ। ଇମ୍ପ୍ରୁଭମେଣ୍ଟ କଲେ ଛୋଟ ଛୋଟ ଜିନିଷଟା, ଛୋଟ ଛୋଟ କ୍ଷେତ୍ରରେ ଆପଣ ବିକାଶ ହେଲା, ତାହେଲେ ସେଇଟାକୁ ଇମ୍ପ୍ରୁଭମେଣ୍ଟ କୁହନ୍ତି। ଆପଣ ଇମ୍ପ୍ରୁଭ କରୁଛନ୍ତି, ଧୀରେ ଧୀରେ ସୁଧୁରୁଛନ୍ତି। କିନ୍ତୁ ବିକାଶ କହିଲେ ଏଟା ବଡ ଅର୍ଥରେ ବିକାଶ କୁହାଯାଏ। ବୁଝିପାରିଲେ ଅଭିମନ୍ୟୁ? ବୁଝିପାରିଲେ ତ? ବଡ ଅର୍ଥରେ ଯଦି କିଛି ଆସିବ, ଏଟା ବିକାଶ କୁହାଯିବ। କିନ୍ତୁ ଛୋଟ ଛୋଟ ଅର୍ଥରେ ସେଟାକୁ ଆପଣ ଛୋଟ ଛୋଟ ଯଦି ଆପଣ ଟିକେ ଧୀରେ ଧୀରେ ଆପଣ ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ଯୋଉଠି ଦେଖନ୍ତୁ ଧୀରେ ଧୀରେ ଇମ୍ପ୍ରୁଭ କରୁଛନ୍ତି, Yes sir. ମାନେ yes ଧୀରେ ଧୀରେ ଆପଣ ହେଲା। ବିକାଶ ହେଲା ଆପଣଙ୍କର ପୁରା ବଡ ଅର୍ଥରେ, ଆପଣ ପୁରା ବିକଶିତ ହେଇଗଲେ। ତାପରେ ସିଏ ବୁଚର। ସିଏ ବୁଚର କଣ କହିଲେ? Physical education is an integral part of the total education process। ସମଗ୍ର ଶିକ୍ଷାର ଏହା ଏକ ଅଂଶ which has its aim the physical aims the development of physically, mentally, emotionally and socially fit citizens। ତାହେଲେ ଫିଜିକାଲି ବା ଶାରୀରିକ ଭାବରେ ଯିଏ ଫିଟ୍ ହେଇପାରିବେ, ଆପଣ ମାନସିକ ଭାବରେ ମାନସିକ ବିକାଶ ଆପଣ ହେଇପାରିବ, ଇମୋସନାଲି ମାନେ ଭାବନାତ୍ମକ ବିକାଶ ହେଇପାରିବ, ଆଉ ସୋସିଆଲି ମାନେ ଆପଣଙ୍କ ସାମାଜିକ ବିକାଶ ହେଇପାରିବ। ହେଲା, କେମିତି ହେଇପାରିବ ନା ମିଡିୟମ ଫିଜିକାଲ ଆକ୍ଟିଭିଟିଜ, ଆପଣ ଫିଜିକାଲ ଆକ୍ଟିଭିଟିଜ କରିବା ଦ୍ୱାରା, ଶାରୀରିକ କାର୍ଯ୍ୟାବଳୀ କରିବା ଦ୍ୱାରା। ସେଟା ସିଏ ବୁଚର କହିଲେ। ତାପରେ ଆପଣଙ୍କ ଡି ଓବରଟଫର କଣ କହିଥିଲେ? ଡି ଓବରଟଫର କହିଥିଲେ, physical education is the sum of those experiences which comes to the individual through movements। ତାହେଲେ ସି ଡି ଓବରଟଫର କହିଲେ, ଫିଜିକାଲ ଏଜୁକେସନ ଆପଣଙ୍କର ସେଇ ସବୁ ଅଭିଜ୍ଞତାକୁ ନେଇ କି ଗଠିତ କରାହେଇଛି, ଗଠନ କରାହେଇଛି, ଯାହାକି ଆପଣଙ୍କର କଣ ହୁଏ ନା ଚଳପ୍ରଚଳ କରିବା ଦ୍ଵାରା ସାଧିତ ହୁଏ। ସେ କହିଲା ଥ୍ରୁ ମୁଭମେଣ୍ଟସ, ମାନେ ଚଳପ୍ରଚଳ କରିବା ଦ୍ଵାରା ହିଁ ଆପଣ କଣ ହୁଏ ନା ଅଭିଜ୍ଞତା କିଛି ଆପଣ ହାସଲ କରନ୍ତି। ସେଇ ଅଭିଜ୍ଞତା, ଯାହା ଯାହା ସବୁ ଅଭିଜ୍ଞତା ଆପଣ ହାସଲ କରନ୍ତି, ସେ ସବୁର ମିଶ୍ରଣକୁ ଆପଣ କଣ କୁହନ୍ତି ନା ଫିଜିକାଲ ଏଜୁକେସନ କୁହନ୍ତି। ଏଇ ସଂଜ୍ଞାଟା କିଏ ଦେଲେ ନା ଓବରଟଫର ଦେଇଥିଲେ। ତାପରେ କ୍ଲାସିଡି କଣ କହିଲେ? କ୍ଲାସିଡି କହିଲେ, physical education is that phase of education। ତାହେଲେ କ୍ଲାସିଡି କହିଲେ ଯେ ଫିଜିକାଲ ଏଜୁକେସନ ଗୋଟେ ସେଇ ଅବସ୍ଥା ଯାହାକି ଆପଣଙ୍କର with the organization of leadership of children in big muscle activities। ତାହେଲେ ଆପଣଙ୍କ ବିଗ ମସଲ ଆକ୍ଟିଭିଟିଜ କହିଲେ ଆପଣଙ୍କ ବୁଝାଯିବ ଯୋଉଥିରେ କି ଆପଣଙ୍କର ବଡ ବଡ ମାଂସ ପେଶୀ ଆପଣ କଣ ହବ ନା ବ୍ୟବହାର ହବ। ଯେମିତି ଆପଣ ଖେଳିବା, ଚାଲିବା, ଯୋଉଥିରେ କି ଆପଣଙ୍କ ବଡ ବଡ ମାଂସ ପେଶୀ ଆପଣ କଣ ହଉଛି ନା ବ୍ୟବହାର ହଉଛି, ସେଟାକୁ ବିଗ ମସଲ ଆକ୍ଟିଭିଟିଜ କହିଲେ। ଆଉ ଆପଣଙ୍କର ସ୍ମଲ ବା ଫାଇନ ମୋଟର ଆକ୍ଟିଭିଟିଜ କହିଲେ ଆମେ କଣ ବୁଝିବା? ଯୋଉଥିରେ ଆପଣ ସ୍ମଲ ମସଲ ସବୁ, ସ୍ମଲ ମସଲ ଗ୍ରୁପସ ଆପଣଙ୍କ ବ୍ୟବହାର କରାଯିବ। ଯଦି ଲେଖିବା, ପେଣ୍ଟିଂ କରିବା, ଏଟା ହଉଛି ଆପଣଙ୍କର ଫାଇନ ମୋଟର ଆକ୍ଟିଭିଟିଜ। ତାପରେ ଜେବିନାସ। ଜେବିନାସ କହିଲେ ଆପଣଙ୍କ, ଜେବିନାସ କଣ କହିଲେ? Physical education is that phase of the whole field of education that deals with big muscle activity। ସିଏ ବି ସେଇ ଜିନିଷଟା ହିଁ କହିଲେ, ବିଗ ମସଲ ଆକ୍ଟିଭିଟିଜ କଥା କହିଲେ, and their related responses। ତାହେଲେ ସେ କଣ କହିଲେ? ରେସ୍ପନ୍ସ ମାନେ କଣ ହେଲା? ପ୍ରତିକ୍ରିୟା। ବିଗ ମସଲ ଆକ୍ଟିଭିଟିଜ କରୁଛନ୍ତି, ତାର ପ୍ରତିକ୍ରିୟା ଆପଣଙ୍କ ଯାହା ଯାହା ହଉଛି। ଆପଣ ମନେକର କଣ କଲେ, ଜିମ ରେ ଯାଇକିନା ଆପଣଙ୍କର କଣ କଲେ ନା ବାଇସେପ କଲ କଲେ, ମାନେ ଆପଣ ଯାଇକି ବାଇସେପ୍ସ ମାରିଲେ। ଯେତେବେଳେ ବାଇସେପ୍ସ ମାରିଲେ, ଯାହା ତାପରେ ଆପଣ ବାଇସେପ୍ସ ର ମସଲ ର ଇମ୍ପ୍ରୁଭମେଣ୍ଟ ହେଲା, ସେଇଟା ତାହେଲେ ସେଇଟା କାହାର ରେସ୍ପନ୍ସ ରେ ହେଲା? ଆପଣ ବାଇସେପ ଯୋଉ ମାରିଲେ, ତା ରେସ୍ପନ୍ସ ରେ, ତା ପ୍ରତିକ୍ରିୟାରେ ଆପଣ ମସଲ ମାସ ଟା ବୃଦ୍ଧି ହେଲା ବା ମାଂସପେଶୀ ବୃଦ୍ଧି ହେଲା। ସେଇ ଜିନିଷଟା ଆପଣ ଜେବିନାସ କହିଲେ ଯେ ଆପଣ ଯାହା ବି ବିଗ ମସଲ ଆକ୍ଟିଭିଟିସ୍ କରୁଛନ୍ତି, ତାହାର ତା ଥ୍ରୁରେ, ତାହା ଜରିଆରେ ଆପଣ ଯାହା କିଛି ପ୍ରତିକ୍ରିୟା ହଉଛି, ଯାହା କିଛି ପରିବର୍ତ୍ତନ ହଉଛି, ସେଇଟାକୁ ଫିଜିକାଲ ଏଜୁକେସନ କୁହାଯାଏ। ତାପରେ ଆପଣଙ୍କର କ୍ୟାପର ବା Central Advisory Board of Physical Education ବା ଆଣ୍ଡ ରିକ୍ରିଏସନ ଇଣ୍ଡିଆ, ଆପଣଙ୍କର ଏଇଟା ଗୋଟେ ଆପଣଙ୍କ ବୋର୍ଡ ଅଛି। ସେ କଣ କହିଲା? ତାଙ୍କ ଅନୁସାରେ physical education is education through physical activities for the development of the total personality। ଗୋଟେ ବ୍ୟକ୍ତିର ସମ୍ପୂର୍ଣ୍ଣ ବିକାଶ କରିପାରିବ କେମିତି? And its fulfillment of the perfection of the body, mind and spirit। ତାହେଲେ ଆପଣ ବଡି କହିଲେ ଆପଣ ଶରୀର, ମନ, ସ୍ପିରିଟ କହିଲେ ଆପଣ କଣ ନା ଆତ୍ମା। ଶରୀର, ମନ, ଆତ୍ମାର ବିକାଶ କରିପାରିବ, ତାକୁ ହିଁ ଫିଜିକାଲ ଏଜୁକେସନ କୁହାଯାଏ। ତାହେଲେ ଆଜି ଏତିକି କ୍ଲାସ କରିବା। ଯେହେତୁ ଆଜି ଫାଷ୍ଟ କ୍ଲାସ ଅଛି, ବେଶୀ ପଢେଇବାନି, ଟିକେ ଟାଇମ ଦବା। ଆଜି ଯୋଉ ପିଲାଙ୍କୁ ବି ବୁଝି ହେଲା, ସେମାନେ ଆପଣ କଣ କରିବେ ନା ନିଜ ନିଜ ରେସ୍ପନ୍ସ ଦେବେ, ନିଜ ନିଜର